ପିଲାମାନେ ମୋଟ ଅଡ଼ିଓ କ୍ଲାଷ୍ଟର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ ଆମେ ପୂର୍ବରୁ ଗସାଗୁ ଓ ଲସାଗୁ ବିଷୟରେ ପଢ଼ି ସାରିଛନ୍ତି। ଆଜି ମୁଁ ପୁଣି ଆଉ ଥରେ ତୁମମାନଙ୍କୁ ମନେ ପକାଇ ଦେଉଛି ଗସାଗୁ ଓ ଲସାଗୁ। ଗସାଗୁର ପୁରା ନାମ କ'ଣ? ପିଲାମାନେ ଗସାଗୁର ପୁରା ନାମ ଗରିଷ୍ଠ ସାଧାରଣ ଗୁଣନୀୟକ। ଆସ ଗସାଗୁ ନିର୍ଣ୍ଣୟ କରିବା। ମୁଁ ଗୋଟିଏ ଉଦାହରଣ ନେଇଛି ତୁମ ପାଇଁ, ଚଉଦ ଓ ବୟାଳିଶ। ଚଉଦର ଗସ ଓ ବୟାଳିଶର ଗସାଗୁ କେମିତି ନିର୍ଣ୍ଣୟ କରିବା? ପ୍ରଥମ ପ୍ରଣାଳୀ ବିଷୟରେ ଆମେ ଜାଣିଛନ୍ତି କ'ଣ ନା, ଦୁଇଟି ସଂଖ୍ୟାର ଯେଉଁ ଦୁଇଟା ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରାଯାଏ ସେହି ଦୁଇଟି ସଂଖ୍ୟାର ଆଗେ ପ୍ରଥମେ ଗୁଣନୀୟକ ମାନଙ୍କ ଗୁଡ଼ିକୁ ଲେଖିବା। ଗୁଣନୀୟକ ଗୁଡ଼ିକୁ ଲେଖି ସାରିଲା ପରେ ସେହି ଦୁଇଟି ସଂଖ୍ୟା ମଧ୍ୟରେ ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବା, ଏବଂ ସାଧାରଣ ଗୁଣନୀୟକ ମଧ୍ୟରେ ଯିଏ ସବୁଠାରୁ ବଡ଼ ସିଏ ହେବ ସଂଖ୍ୟା ଦୁଇଟିର ଗସାଗୁ। ତାହେଲେ ଦେଖ, ଚଉଦର ଗୁଣନୀୟକ କିଏ? ନା, ଚଉଦର ଗୁଣନୀୟକ ମୁଁ ତୁମ ପାଇଁ ଲେଖିଛି। ଚଉଦର ଗୁଣନୀୟକ ହେଉଛି ଏକ ଦୁଇ ସାତ ଚଉଦ। ତାପରେ ଦେଖ ପିଲାମାନେ, ବୟାଳିଶର ଗୁଣନୀୟକ କିଏ? ବୟାଳିଶର ଗୁଣନୀୟକ ହେଉଛି ଏକ ଦୁଇ ତିନି ଛଅ ସାତ ଚଉଦ ଏକୋଇଶ ଆଉ ବୟାଳିଶ। ତାହେଲେ ଚଉଦ ଓ ବୟାଳିଶର ସାଧାରଣ ଗୁଣନୀୟକ ଗୁଡ଼ିକ କିଏ ପିଲାମାନେ? ନା, ଏଥରକ ଦେଖ କିଏ ଉଭୟର ଅଛି? ଉଭୟର ଅଛି ଏକ, ତେଣୁ ଏକ ଲେଖିଲେ। ତାପରେ ଦେଖ ଦୁଇ ଉଭୟର ଅଛି, ତେଣୁ ଦୁଇ ଲେଖିଲେ। ତାପରେ ଦେଖ ସାତ ଉଭୟର ଅଛି, ସାତ ଲେଖିଲେ। ତାପରେ ହେଉଛି ଚଉଦ। ତାହେଲେ କିଏ ସାଧାରଣ ଗୁଣନୀୟକ ହେଲେ? ନା, ଏକ ଦୁଇ ସାତ ଚଉଦ। ତାପରେ ଚଉଦ ଓ ବୟାଳିଶ ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରେ ସବୁଠାରୁ ବଡ଼ କିଏ ବାହାରିଲା? ନା, ସବୁଠାରୁ ବଡ଼ ହେଉଛି ଏଠି ଚଉଦ, ତେଣୁ ଏଠି ଲେଖିଲେ ଚଉଦ। ତେବେ ଚଉଦ ଓ ବୟାଳିଶର ଗସାଉ କେତେ ହେଲା? ଚଉଦ। ପିଲାମାନେ ଏ ପ୍ରଣାଳୀରେ ତୁମେ ନିର୍ଣ୍ଣୟ କରିବା ଶିଖିଛ, ନିର୍ଣ୍ଣୟ ମଧ୍ୟ କରିପାରିବ। ଆଉ ଗୋଟେ ତୁମ ପାଇଁ ସହଜ ମୋ ପାଇଁ କ୍ରମିକ ଭାଗକ୍ରିୟା ପ୍ରଣାଳୀ ଶିଖାଇ ଦେଉଛି। ଦେଖ ପିଲାମାନେ, କ୍ରମିକ ଭାଗକ୍ରିୟା ପ୍ରଣାଳୀ ତୁମର ଉପର ଶ୍ରେଣୀ ଅଛି, କିନ୍ତୁ ତୁମର ଜାଣିବା ପାଇଁ ମୁଁ ମଧ୍ୟ ଶିଖାଇ ଦେଉଛି। ଦେଖ ଚଉଦ ଆଉ ବୟାଳିଶ ଏମିତି ଲେଖିଦେବ, ଲେଖିକି କ'ଣ କରିବ, ଗୋଟେ ଗାରଟେ ଟାଣିବ ହେଲା କି? କ୍ରମିକ ଭାଗ ପ୍ରଣାଳୀର ନିୟମ ହେଉଛି, ଏଠି ଏମିତି ଗୋଟେ ସଂଖ୍ୟା ପକାଇବ ଯିଏକି ଉଭୟରେ ଛୁଡ଼ୁଥିବ ଗସାଗୁ ପାଇଁ। ଏଠି ଏମିତି ଗୋଟେ ସଂଖ୍ୟା ପକାଇବ ଯିଏ ଉଭୟରେ ଛଡ଼ିଥିବ। ଦେଖ ମୁଁ ଏଠି ଦୁଇ ପକାଇଲି, କାହିଁକି ନା ଦୁଇଙ୍କ ପଣିକାରେ ଚଉଦ ଅଛି, ଦୁଇରେ ବୟାଳିଶ ଛିଡ଼ିବ। ଦୁଇ ସତା ଚଉଦ, ଦୁଇରେ ବୟାଳିଶ ହେଲେ ଦୁଇ ଦୁନିଆ ଚାରି, ଦୁଇ କେ ଦୁଇ ଏକୋଇଶ ଦିନେ ବୟାଳିଶ ଛିଡ଼ିଲା ହେଲା କି? ପୁଣି ଦେଖିବ ଗାର ଟାଣିବ, ପୁଣି ଏମିତି ଗୋଟେ ସଂଖ୍ୟା ପକାଇବ ଯିଏକି ଉଭୟ ଦୁଇଟାଙ୍କ ଛଡ଼ିଥିବ। କେଉଁ ପଣିକାରେ ମନେ ପକାଇଲେ ପିଲାମାନେ? ସାତ ଆଉ ଏକୋଇଶ ଅଛି ସାତଙ୍କ ପଣିକାରେ, ତେଣୁ ଏଠି ସାତ ପକାଇଲି, ସାତ କେ ସାତ ସତୁରି ଏକୋଇଶ ହେଇଗଲା କି ପିଲାମାନେ? ଆଉ କେଉଁ ହେବ କି? ନା, ଆଉ ହେବ ନାହିଁ, କାରଣ ଆଉ ପଡ଼ିଲେ ଏକ ଛିଡ଼ିବନି କି ତିନି ଛିଡ଼ିବନି, ତେଣୁ ଗସାଗୁର ନିୟମ ଅନୁସାରେ ଉଭୟ ଛିଡ଼ୁଥିଲେ ପଡ଼ିବ ହେଲା କି? ତାହେଲେ ଏଠି ତାହେଲେ ଗସାଗୁ କେତେ ହେଲା? ନା, ଅତଏବ ଲେଖିବା ଚଉଦ ଓ ବୟାଳିଶର ଗସାଗୁ, ଚଉଦ ଓ ବୟାଳିଶର ଗସାଗୁ କେତେ ହେବ? ନା, ଏଇ କଡ଼ ଦୁଇଟାକୁ ନେବା, କେଉଁଗୁଡ଼ା ନେବା? ନା, ଏଇ କଡ଼ ଦୁଇଟାକୁ କେବଳ ନେବା, ତଳଗୁଡ଼ିକ ନେବା ନାହିଁ ଗସାଗୁରେ। ତାହେଲେ ଗସାଗୁ କେତେ ହେଲା? ନା, ଦୁଇ ଗୁଣନ ସାତ ସମାନ ଚଉଦ। ଇଏ ମଧ୍ୟ ଗୋଟେ ପ୍ରଣାଳୀ। ଦେଖ ଏଥିରେ ଏତେ ଗୁଡ଼ିଏ କରୁଥିଲେ, ବାହାର କରୁଥିଲେ, ସେଇ ଚଉଦ ହେଉଥିଲା ହେଲା କି? ଗୁଣନୀୟକ ନିର୍ଣ୍ଣୟ କରିକିରି ଏଥିରେ କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ମଧ୍ୟ ସେଇ ଚଉଦ ହେଲା। ତୁମେମାନେ କରିପାରିବ ହେଲା କି? ଯେଉଁଟା ତୁମ ପାଇଁ ସହଜ ଲାଗିବ ସେଇପର୍ଯ୍ୟନ୍ତ କରିପାରିବ। ତାପରେ ଆସ ଦେଖ ଆଉ ଗୋଟେ ସେମିତି ଲସାଗୁ ବିଷୟରେ ଧାରଣା ପାଇବ। ଲସାଗୁ, ତାହେଲେ ଲସାଗୁର ପୁରା ନାମ କ'ଣ? ନା, ଲସାଗୁର ହେଉଛି ଲରେ ହେଉଛି ଲଘିଷ୍ଠ, ସାରେ ହେଉଛି ସାଧାରଣ, ଗୁରେ ହେଉଛି ଗୁଣିତକ। ଗୁରେ ହେଉଛି ଗୁଣିତକ, ଲଘିଷ୍ଠ ସାଧାରଣ ଗୁଣିତକ। ଆସ ଗୋଟେ ଉଦାହରଣ ଦେଇକିରି ଆସ, ଆମେ ଗସାଗୁ ଯେମିତି ନିର୍ଣ୍ଣୟ କଲେ, ଆସ ଲସାଗୁ ନିର୍ଣ୍ଣୟ କରିବା ଶିଖିବା। ଆସ ଲସାଗୁ ନିର୍ଣ୍ଣୟ କରିବା, ନିର୍ଣ୍ଣୟ କରିବା। ଯେଉଁମାନେ ଶିଖିଛ ମୁଁ ଖାଲି ତୁମ ପାଇଁ ମନେ ପକାଇ ଦେଉଛି। ଦେଖ ଗୋଟେ ଉଦାହରଣ ନେଲେ, ଆଠ ଓ ଦଶର ଲସାଗୁ କେତେ ହେବ ଆମେ ବାହାର କରିବା ହେଲା, ଲସାଗୁ କେତେ ହେବ ବାହାର କରିବା। ତାହେଲେ ଦେଖ ପ୍ରଥମେ କ'ଣ ଲେଖିବା? ନା, ଆଠର ଗୁଣିତକ, ତମେ ଯାହା ଶିଖିଛ ମୁଁ ସେୟା ଲେଖୁଛି ଆଗେ। ଆଠର ଗୁଣିତକ ଗୁଡ଼ିକ ଲେଖିବା, କିଏ ଆଠକ ପଣିକିଆ ଜାଣିଛ? ଆଠ କିଏ ଆଠ, ଆଠ ଦୁନେ ଷୋହଳ, ଏମିତି ଦୁଇଟା କିଏ ଲେଖିବ ହେଲା କି? ଆଠ ତିରି ଚବିଶ, ଆଠ ଛଅ ବତିଶ, ଆଠ ପଞ୍ଚା ଚାଳିଶ, ଆଠ ଶହ ଅଡ଼ଚାଳିଶ, ଆଠ ସତା ଛପନ ହେଲା କି? ବୁଝିପାରୁଛ କି ନାହିଁ? ଅଠଷ୍ଟା ଚଉଷଠି ହେଲା, ଆଠ ନୂଆ ବାସ୍ତରୀ, ଆଠ ଦଶ ଅଶୀ, ପୁଣି ଆଠରେ ଏଗାର ଗୁଣିଲେ ଅଠାଅଶୀ, ଏମିତି ହେବ ଚାଲିଲା ହେଲା କି? ଏଇପର୍ଯ୍ୟନ୍ତ ଆମେ ଧର ଲେଖିଲେ। ତାପରେ ଅଛି କେତେ ଦଶର, ସେମିତି ଦଶର ଗୁଣିତକ ଗୁଡ଼ିକ ଲେଖିବା, ଦଶର ଗୁଣିତକ ଗୁଡ଼ିକ କିଏ? ନା, ଦଶ କିଏ? ଦଶ ଦଶ ଦୁନି କୋଡ଼ିଏ, ଦଶ ତିରିଶ ତିରିଶ, ଦଶ ଛଅ ଚାଳିଶ, ଜାଣିଛ ଏମିତି ଲେଖିପାରିବ ହେଲା କି? ଦଶ ପଞ୍ଚା ପଚାଶ, ଦଶ ଷାଠିଏ, ଦଶ ସତା ସତୁରୀ, ଦଶ ଅଷ୍ଟା ଅଶୀ, ଦଶ ନୂଆ ନବେ, ଦଶ ଶହେ, ଏମିତି ଆମେ ଲେଖିପାରିବା। ତାପରେ କ'ଣ କରିବା? ସେଇ ନିୟମ ଅନୁସାରେ ଆଠ ଓ ଦଶର ସାଧାରଣ ଗୁଣିତକ, ସାଧାରଣ ଗୁଣ, ଏମିତି ତୁମେ କର ନା ନାହିଁ ପିଲାମାନେ? ସାଧାରଣ ଗୁଣିତକ କିଏ ସାଧାରଣ? ଦେଖ ଉଭୟରେ ଅଛି କିଏ ହେଲା କି? ଉଭୟରେ ଦେଖ କିଏ ଅଛି, ଦେଖ
ଏଥିରେ ଥିବ ସେଥିରେ ଥିବ ପିଲାମାନେ ଲକ୍ଷ୍ୟ କରି କିଏ ଉଭୟରେ ଅଛି ପିଲା କି 8 ଅଛି କି ନାହିଁ 16 ଅଛି କି ନାହିଁ 24 ଅଛି କି ନାହିଁ ଏଥିରେ ନାହିଁ 32 ଅଛି କି ନାହିଁ ତାହେଲେ ଦେଖ 40 ଏଠି ଦେଖ ଏଠି ବି 40 ଅଛି ଏଠି ବି 40 ଅଛି ଏଥିରେ ଲେଖିବ 40 ପ୍ରଥମେ ଆଉ ଅଛି କି ଦେଖିବା 48 ଅଛି କି ଏଥିରେ ଅଛି ଏଥିରେ ନାହିଁ 56 ନାହିଁ 64 ନାହିଁ 72 ନାହିଁ 80 ଏଠି ଦେଖ 8 10 80 ଏଥିରେ ବି ଗୋଟେ ଅଛି 80 ହେଲା ଏମିତି ଏମିତି ଆହୁରି ବି ହାରିବ ତାହେଲେ 8 ଓ 10ର ସାଧାରଣ ଗୁଣିତକ ଗୁଡ଼ିକ ହେଲେ କିଏ 40 80 ତା ଭିତରେ ଏଠି ଲଘିଷ୍ଟ ଲସାଗୁର ପୁରା ନାଁ କ'ଣ ଲଘିଷ୍ଟ ସାଧାରଣ ଗୁଣିତକ ଯେଉଁ ସାଧାରଣ ଗୁଣିତକ ବାହାରିଲା ତା ଦେହରେ ଲଘିଷ୍ଟ ମାନେ ଯିଏ ସବୁଠାରୁ ସାନ ହେବ ସିଏ ହେବ ଲସାଗୁ ତା ଦେହରେ ସବୁଠାରୁ ସାନ କିଏ ନା 40 ଲେଖିବା 8 ଓ 10ର ସାଧାରଣ ଗୁଣିତକ ମଧ୍ୟରେ ସବୁଠୁ ସାନ କିଏ 40 ତାହେଲେ ଅତେପେ 8 ଓ 10ର ଲସାଗୁ କେତେ ହେଲା 40 ପିଲାମାନେ ଶିଖିଲ କି ନାହିଁ ତାହେଲେ ଆସ ଆଉ ଗୋଟେ ପ୍ରଣାଳୀ ମଧ୍ୟ ସେଇ କ୍ରମିକ ଭାଗ କ୍ରିୟା ପ୍ରଣାଳୀ ଶିଖିବା ଏଇଟା ହେଲା କି କ'ଣ କରିବା ନା ସେଇ କ୍ରମିକ ଭାଗ କ୍ରିୟା ପ୍ରଣାଳୀ ଶିଖିବା ଦେଖିବା ପିଲାମାନେ କେତେ ସେଇ 8 10 ବାହାର କ୍ରିୟା ଲସାଗୁ କେଉଁଥିରେ ନା ସେଇ କ୍ରମିକ ଭାଗ କ୍ରିୟା ପ୍ରଣାଳୀ କ୍ରମିକ ଭାଗ କ୍ରିୟା ପ୍ରଣାଳୀରେ ଦେଖ ପିଲାମାନେ ଶିଖିବା ସେଇ 8 10ର ଲସାଗୁ 8 ଓ 10ର ଲସାଗୁ ସେଇ 40 ହେଉଛି କି ନାହିଁ ଆମେ ଦେଖିବା ହେଲା ଦେଖ 8 ଆଉ 10 ଲେଖିଦେଲେ ଲେଖିଦେଇ କ'ଣ କଲେ 11ଟା ଆଣିଲେ ଏଠି ସେମିତି ପକେଇବା କେଉଁ ପଣିକାର ଅଛି ଦେଖ 8 ଅଛି କେଉଁ ପଣିକାର 10 ଅଛି 2 କେଉଁ ପଣିକାର ଅଛି ହେଲା କି ଏଥିରେ ଗୋଟେ ଛୁଟିଥିଲେ ବି ପଢ଼ିପାରିବ କିଛି ଅସୁବିଧା ନାହିଁ 2 6 8 2 5 10 ପୁଣି ଆଉ ଥରେ ପଢ଼ିପାରିବ କାରଣ ଏଇଟା ଲସାଗୁରେ ଗୋଟେ ଛୁଟିଥିଲେ ବି ପଢ଼ିପାରିବ କିଛି ଅସୁବିଧା ନାହିଁ ଏଠି ପୁଣି 2 ପକେଇଲି 2 2 4 2 ପଣିକାର 5 ନାହିଁ ତେଣୁ 5 5 ଓହ୍ଲେଇ ପଡ଼ିଲା ହେଲା କି ବୁଝିପାରୁଛ ପିଲାମାନେ ଏଠି ଲସାଗୁରେ ଗୋଟେ ଛୁଟିଥିଲେ ବି ପଢ଼ିପାରିବ କିନ୍ତୁ ଗସାଗୁ ହେଇଥିଲେ 2ଟାଙ୍କ ଛୁଟିଥିଲେ ଏଠି ପଢ଼ିବ ତାପରେ ପୁଣି 2 ପକେଇଲେ 2 କେ 2 5 ପୁଣି ଓହ୍ଲେଇଲା 2 କେ ପୁଣି କେ ନାହିଁ ପୁଣି 5 ପକେଇଦେଲେ 5 ଏଠି 1 ସେମିତି ଓହ୍ଲେଇଲା 5 କେ 5 ହେଇଗଲା ସରିଗଲା ତାହେଲେ ଅତେପେ ଲେଖିବା ଅତେପେ 8 ଓ 10ର ଲସାଗୁ ଗୁଣିଦେବା ଏତିକ ଦେଖ ଏଇଠି ଯେତିକି ଅଛି ସବୁ ଜଣ ଗୁଣିଦେବା ହେଲା କି କ'ଣ ଅଛି ନା 2 × 2 × 2 × 5 ଗୁଣିଲେ କେତେ ହେଉଛି ନା 2 × 2 = 4 × 2 = 8 45 ହେଲା କି ନାହିଁ ତାହେଲେ ତୁମକୁ ଯେଉଁଟା ଭଲ ଲାଗିବ ଏଇଟା ଭଲ ଲାଗୁଥିଲେ କରିବ ହେଲା କି ଏଇଟା ଭଲ ଲାଗୁଥିଲେ କରିବ ନହେଲେ ଏଇ ଯେଉଁ ଆମେ ଗୁଣନ୍ୟକ ନିର୍ଣ୍ଣୟ ପ୍ରଣାଳୀ ଯେମିତି କରୁଥିଲେ ଗସାକୁ ଲସାକୁ ଯେମିତି ଗୁଣିତକ ନିର୍ଣ୍ଣୟ ପ୍ରଣାଳୀ କଲେ ଏଥିରେ ଭଲ ଲାଗିଲେ କରିବ ଜାଣିପାରିଲା ପିଲାମାନେ ହେଲା କି ଯେଉଁଟା ତୁମକୁ ସହଜ ଲାଗିବ ସେଇଟା କରିବ ପିଲାମାନେ ରହିଲି ଆଜି ପାଇଁ ଏତିକି ଧନ୍ୟବାଦ ତେଣୁ ତୁମକୁ କେତେ ଗୁଡ଼ିଏ ଆଉ କେତେକ ପିଲାମାନେ ଆଉ କେତେକ ଦେଉଛି ତୁମ ପାଇଁ କରିବା ପାଇଁ ହୋମୱାର୍କ ତୁମେମାନେ ମୋତେ କରିକିରି ଦେଖେଇବ ହେଲା କି ହେଲେ ଗସାଗୁ ନ କର ଗସାଗୁ ନ କର ହେଲା କି କ 13 ଓ 65 ଖ 16 36 80 ସେମିତି 2 ଲସାଗୁ ନ କର କ 6 ଓ 14 ଖ 12 15 ଓ 30 ହେଲା କି 2 ଖଣ୍ଡ ତୁମେ କରିକିରି ହେଲା କି ଏତିକି 2 ଖଣ୍ଡ ହୋମୱାର୍କ ଦେଉଛି ପିଲାମାନେ ତୁମେ ଏଇଟାକୁ ଘରେ କରିବ 2ଟା ପ୍ରଣାଳୀରେ କରିପାରିବ ହେଲା କି ନହେଲେ ତୁମକୁ ଯେଉଁଟା ସହଜ ଲାଗୁଛି ସେଇ ପ୍ରଣାଳୀରେ ମଧ୍ୟ କରିପାରିବ ଖାତାରେ କରି ଏହାର ଫଟୋ ଉଠାଇ ମୋ ପାଖକୁ ପଠାଇବ ପିଲାମାନେ ରହିଲି ଆଜି ପାଇଁ ଏତିକି ଧନ୍ୟବାଦ।